ରାଧେ ରାଧେ, ଆପଣମାନଙ୍କୁ ମୋର ମିନି ବ୍ଲଗ୍କୁ ସ୍ୱାଗତ। ମୋ ଦେହଟି ଭଲ ନଥିଲା ବୋଲି ମୁଁ ଶୋଇଥିଲି। ଆଈ ମୋତେ ହଠାତ୍ ଆସିକି କହିଲେ ଯେ ମାଇଁ ମାମୁଙ୍କର କିଛି କାମ ପଡ଼ିଲେ ସେମାନେ ପଳେଇଛନ୍ତି ଯାଜପୁର ରୋଡ଼। ତାପରେ ମୁଁ ଏଇଠି ଉଠିକି ଆସିକି ଆଈ ସହ ମିଶିକି ସାହାଯ୍ୟ କରିଦେଇଥିଲି। ତାପରେ ରୋଷେଇ ସରିଲା ପରେ ମୁଁ ଅଜା ଆଈ ଝିଅ ଦୁଇଟା ଏଇଠି ବସିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ଟିକେ ବାହାରକୁ ବୁଲିବାକୁ ପଳେଇଥିଲି। ଦେଖିଲି ଏଠି ଛୁଆ ଦେଖନ୍ତୁ କେତେ ସୁନ୍ଦର ଚୁଲି ବନେଇକି ଖେଳୁଥିଲେ। ତାପରେ ମୁଁ ଘରକୁ ଆସିକି ଦେଖିଲି 5ଟା ହେଇଯାଇଥିଲା। ମୁଁ ଘର ଖରିକି ଦେଲି। ତାପରେ ରୋଷେଇ ଘରଟା କ'ଣ ହେଇକି ପଡ଼ିଥିଲା ତାକୁ ସଜାଡ଼ିକି ରଖିଦେଇକି ମୁଁ ପାଣି ବୋତଲରେ ସବୁ ପାଣି ପଶି ଦେଲା ପରେ ଯାଇକି ମୁଁ ମୁଣ୍ଡ ଏଇଠି କୁଣ୍ଡେଇ ଦେଇଥିଲି। ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ ଏଇଠି ମୁହଁ ଧୋଇ ପଡ଼ିଥିଲି। ମୁହଁ ଧୋଇକି ମୁଁ ଏଇଠି ମୁହଁରେ ସିରମ୍ ଲଗାଇ ଦେଇଥିଲି। ସିରମ୍ ଲଗାଇକି ମୁଁ ଟିକେ ବାହାରେ ବୁଲୁଥିଲି। ବାହାରେ ବୁଲିକି ଆସିକି ମୁଁ ଏଇଠି ବସିକି ଟିଭି ଦେଖୁଥିଲି। ଟିଭି ଦେଖୁଥିବା ସମୟରେ ମାଇଁ ପଳେଇ ଆସିଥିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।